ମା ମୋ ପାଇଁ ପାଣି ଗ୍ଲାସଟା। ତୋର ହାତ ନାହିଁ କହ ମତେ, ହାତ ଅଛି କି ନାହିଁ? ହାତ ହଁ ହାତ ଅଛି। ଦେଖ ମା ଆଜି ଗୁରୁବାର ବି ମାରନ୍ତିନି, ବାପାଙ୍କର କେମିତି ସବୁ କାମ କରିଦଉଛୁ। ବାପା ହଉଛି ମୋ ଦେବତା ହେଲା, ତୁ ନୁହେଁ ମୁଁ ବଜାତିଆ ଟୋକା ପୁଣି ଗାଳି। ପାଣି ଗ୍ଲାସ ଆଗକୁ ନିଜେ ଧରିକି ଆସିବ। ଆଜି ଗୁରୁବାର ମାରିଲେ ହାତ ଧରିବ। ଗୁରୁବାର ହଉ ସେ ଶୁକ୍ରବାର ହଉ, ଆଜି ଏ ବାଡ଼ିରେ ତତେ କେହି ବି ବଞ୍ଚେଇ ପାରିବେନି। ମୁଁ ତ ଘରର ସବୁ କାମ କରିବି, ଘର ଝାଡୁ କରିଦେବି, ବାସନ ମାଜିଦେବି, ତ ଘର ପୁଛି ପୁଛା ଦେବି, କାଜି ମାରନି। ଘରର ସବୁ କାମ କରିଦେବୁ, ଦେଖି ଯଦି ନ କରିବୁ ଆଜି ବାଜି ହାତେ କାଲିଠୁ ମାରିବୁ। ହଁ କାଲିଠୁ ମାରିବୁ। ଏଇ ଟୋକା ମତେ ବେଶୀ ହଇରାଣ କରିଛୁ। ଚଣ ବାଡ଼ିରେ ଉଠେଇବି ତତେ ଆଗ।